to Subhasyan's blog. I'm a car. Hi, good morning everyone. Welcome to Subhasyan's blog. ମୁଁ ଶୁଭଶ୍ରୀ ଆପଣମାନଙ୍କୁ ୱେଲକମ୍ କରୁଛି ଆମ ଚ୍ୟାନେଲକୁ। ତମେ କିଏ? ମୁଁ ସିଆନ୍ସ। ହଁ, ଆପଣମାନଙ୍କୁ ୱେଲକମ୍ କରୁଛି। ଆପଣମାନଙ୍କୁ ୱେଲକମ୍ କରୁଛି। ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଦେଖିକି ବହୁତ ସାରା ଏନ୍ଜୟ କରୁଥିବେ। ଆମେ ଆହୁରି ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବୁ। ତ ମୁଁ ଏଠି ପନିର କାଟୁଛି। ରିୟାନ ବାବା ଆମର ଏଠି ପନିର ଖାଇଗଲେଣି କଞ୍ଚା। କଞ୍ଚା ପନିର ଭଲ ଲାଗୁଛି? କଞ୍ଚା ପନିର ଟେଷ୍ଟି? बहुत टेस्टी ए अइठा करी थोंदिनी तमर चीनी परोटा खाइ दियो ना चीनी परोटा मुझे भल लाउनी चीनी परोटा खाइ बहुत चीनी मु एबा आउ चीनी परोटा खाउनी कोन पई अच्छा होउनी आ खाइया को रियान बाबा पई अच्छा आज हमर एक्वारियम आसे तो हेठी पई हमर आज एक्चुअली एक्वारियम आसीबो तो छांकर डिमांड थिला मानकर डिमांड थिला एक्वारियम आसे बोली तो आज एक्वारियम आसीबो हुआ मु आमे समस्त खुशी अछु दीदी हाय करियो आसा आचोडा खुशी हाय कर हाय नमस्कार जय जगन्नाथ तो दीदी आपन को पूरा बढ़िया से वेलकम कले नमस्कार जय जगन्नाथ करके तो आमर ए रोसई हम ब्रेकफास्ट पनीर और अंडा है आउ ये रखंडो कि ये कामुडी जब ये कामुडी घी पानी आनी देखो जी एलोवेरा तो चलके रोसई नॉनवेज आनी नॉनवेज आनी वो दीदी तो नॉनवेज खाते तो से पनीर होची आमे माने सब नॉनवेज खाइबे प्लस पनीर भी खाइबे सब एक्चुअली खाइबा कथा माछा हमर भजा होची मो पुओ माछा भजा खाइबो आम माछा भजा पखारे खाइबे सेपटे मसला कथा चिकेन हम पनीर हम तो गरम हेलानी पखाल टिके माछ भजा को खाइबी बढ़िया लागियो शांति मो पुओ सियाडे स्टैंड को देख लागिलानी दुष्ट दुष्ट घर सदा ही पळे आसियो मत तो बहुत पखाल खाए भल लगे पखाल शीत होता पखाल खाई होता ए गरम है तो पखाल हाथ टे खाई शांति पखाल को माछ भजा अंडा पोड़ा गोड़ी टे खाइबू आमर दुईटा पारा छुआ बाबा पारा अंडा फाटिकी छुआ अंडा रेडी ओ अंडा फाटी छुआ आस्ते धर दिजन जाको छुआ गुरा ना उठलु अंडा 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 फाटी जाइछि पुओ तू खाइबू भारी भल ठंडा हबनी श्वास जी थी खाई दिले भल नहीं पारा अंडा पारा छी छी पूरा गरम कर खाइयो धरिबू नरिबो वाह धरि जे कोटा सोइछि दिजन जाको से आइसंती सोई नाहंती के उठा होई उठाई हां दा
ଛୋଇ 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 ଶୋଇ ପଡୁଛି। ଶୋଇଲା। ଶୋଇ ପଡୁ ଶୋଇ ପଡୁ। ପୁରା ଖୁସି ନା ପୁଅ? ମାଛ ଆସିନି କିନ୍ତୁ ପାର ଆସିଗଲା ନା ପୁଅ? ପୁଅ ପୁଅ ମାଛ ଆସିନି ପାର ଆସିଗଲା। ଆକ୍ୱାରିୟମ୍ ନହେଲେ ଆକ୍ୱାରିୟମ୍ ରଖିଦିଅ। ମୁଁ ତ ମାମାକୁ କହୁଥିଲି ଏଇଆ। ମୁଁ କହିଲି ଆକ୍ୱାରିୟମରେ ଯୋଉ ଏଇ ଦିଟା ରଖିଦେବା। ସେ ନାହିଁ ଗଲା। ନାଇଁ ସେ ଅଣନିଶ୍ୱାସୀ। ଆକ୍ୱାରିୟମ ଆସିଗଲା। ତମ ୱିଶ୍ ଫୁଲଫିଲ୍ ହେଇଗଲା ନା? ଆକ୍ୱାରିୟମ୍ ତ ଆସିଗଲା। ଆର ଷ୍ଟାଣ୍ଡ ଆସିନି। ଷ୍ଟାଣ୍ଡ ଆସିଲେ ପାଣି ଫିଲ୍ଟର ହବ, ଦେନ୍ ମାଛ ଆସିବ, ମାଛ ରଖା ହବ। ତାପରେ ଖାଇବା ଟାଇମରେ ଆମ ଖାଇବା ଟାଇମରେ ମାଛକୁ ଖାଇବାକୁ ଦିଆହବ। ତମେ ଖାଇବାକୁ ଦବନି, ଅଧିକ ଦେଇଦବ। ନାଇଁ ତମେ ଆମ ତାର ଗୋଟେ କ୍ୱାଣ୍ଟିଟି ଥାଏ, ମାଛ କେତିକି ଖାଇବ। ତମେ ମତେ ଦବ, ମୁଁ ଏଇଟା ନାଇଁ ନାଇଁ ବାବା ହାତ ମାରନି। ଏଇଟା ବନ୍ଦ କରିଦେବି। ଦେବି। ସେଇଥିରେ ପକେଇକି ବନ୍ଦ କରିଦବ। ହଉ ମାଛ ଆଗ ରଖା ହଉ। ତମେ ଯୋଉ ଦୁଷ୍ଟ, ଦେଖ ଏଇଠି ହାତ ମାରିଲାଣି ସେପଟେ। କାଇଁ ହାତ ମାରୁଛ ଯେ? ଖୁସି ଆଉ ନା? ଏଇଠି ଦେଖ ଗୋଡି ଗୁଡାକ ଇଏ ପକେଇ ଦେଇଛନ୍ତି ପାଣି। ପାଣି ପାଣି ତ ଭିତରେ ରଖା ହେଇନି। ଏମିତି ଦେଖାଯାଉଛି ପରା, ଗୋଡି ଉପରେ ପକେଇ ଦେଇଛନ୍ତି କଲର ଲଗେଇକି। ତା ଭିତରେ ଆହୁରି ବି ଡେକୋରେଟ୍ କରିବା ହେଲା। ଆହୁରି ସବୁ ଟ୍ରି ଆଣିବା, ରଖିବା। ଏଇଠି ଟ୍ରି ଗୋଟେ ଅଛି, ଏଇଠି ଟ୍ରି ଗୋଟେ ଅଛି। ତିନିଟା ଅଛି ତା ଭିତରେ ନା? ନାଇଁ ଯେ ନାଇଁ ଆଉ ଗୋଟେ ନାଇଁ ବାବା, ଗୋଟେ ତଳେ ପଡିଯାଇଛି। ଏଟା ଥୋଇବାକୁ ପଡିବ। ଦିଦି କୁଆଡେ ଗଲା? ଦିଦି ଖୁସି ଦିଦି ଫୋନ ଦେଖୁଛନ୍ତି। ଦୁଷ୍ଟ ଫୋନ୍ ଦେଖୁଛନ୍ତି। ଆଉ ତମେ ଭଲ? ଶୋଇଲା ବେଳେ ଦେଖୁନି। ଆଉ ଖାଇଲା ବେଳେ? ଖାଇଲା ବେଳେ ତ ଟିକେ ଦେଖୁଛି। ଖାଇଲା ବେଳେ ଫୋନ୍ କ'ଣ ଦେଖନ୍ତି? ଫୋନ୍ ଦେଖନ୍ତିନି। ତଣ୍ଟିରୁ ଗଳୁନି। ତଣ୍ଟିରେ ଗଳୁନି? ନାଇଁ। ଫୋନ୍ ନ ଦେଖିଲେ ତଣ୍ଟିରେ ଗଳୁନି? ନାଇଁ। ଫୋନ୍ ଦେଖିଲେ ଆଖି ଖରାପ ହୁଏ। ଖରାପ ହୁଏ ନା ନାଇଁ? ଫୋନ୍ ଦେଖିଲେ ପାଠ ମନେ ରହେ। ଫୋନ୍ ଦେଖିଲେ ପାଠ ମନେ ରହେ? ବାପା କ'ଣ କୁହନ୍ତି? ଫୋନ୍ ଦେଖିଲେ ଭଲ ନୁହେଁ। ହଁ, ବଡ଼ ଲୋକ କଥା ମାନନ୍ତି, ଫୋନ୍ ଦେଖନ୍ତିନି। ତମେ ଆଉ ଫୋନ୍ ଦେଖିବନି? ଦେଖିବିନି। ଆମର ଆକ୍ୱାରିୟମ୍ ମାଛଗୁଡ଼ା କେତେବେଳେ ଆସେ? ମାଛଗୁଡ଼ା ପକା ହବ, ମାଛଗୁଡ଼ା ପହଁରିବ, ଇଚ୍ଛା ହଉଛି ଦେଖିବାକୁ। ମାଛ ଆସୁ, ଆଗ ଷ୍ଟାଣ୍ଡଟା ଆସୁ। ବଡ଼ ବାବା ଆଣିବେ ପା ଷ୍ଟାଣ୍ଡଟା। ବଡ଼ ବାବା ଆଣିପାରନ୍ତୁ ଷ୍ଟାଣ୍ଡଟା ଥୋଇବା, ଦେନ୍ ପାଣି ରଖିବା, ତାର ମାଛ ନା। ହଉ, ମାଛ ଆସିଗଲା, ଷ୍ଟାଣ୍ଡ ବି ଆସିଗଲା। ମାଛ କ'ଣ ହେଲା? ପଡ଼ିଯିବ ନା ତା ଉପରେ। ଏଥିରେ ଥୁଆ ହବ। ଓ ଖାଇଲା ଟାଇମରେ ଆମେ ଦବା ଦେ। ଖାଇବାକୁ। ହଁ, ଗୋଟେ ମାଛ ବାହାରିଗଲା। ଦେଖ ଏଇଥିରେ ଭଲରେ ପକା ଇଟାଟା। ଆଉ ଟିକେ ସାଇଡ୍ ଭିତରୁ ରଖିଦିଅ। କାଉଣ୍ଟ କର କେତେଟା ଫିସ୍ ଅଛି। 1 2 3
ସେଭେନ୍ଟା ଫିସ୍ ବଢ଼ିଆ ଲାଗୁଛି। कितना है चीटों का तनु मामा ये पानी ये जो हो जे ये पानी बहुत जो एटा बंद कर लो ନାଇଁ ନାଇଁ ବାବା ସେଟା ପାଣିରୁ ଲାଗିଛି ମଟରଟା ନା ମଟରଟା ବନ୍ଦ ହବନି। मोटर बंद होला ମଟର ବନ୍ଦ ହବନି ସେ ଅକ୍ସିଜେନ୍ ନେଉଛନ୍ତି। मोटर बंद होला माछ कोन होई जेबे କିଛି ହେବେନି बुझिबे ସେମିତି କୁହନ୍ତିନି। तनु ଦେଖା हुई छोटो ଛୋଟ ମାଛଟା ନା ଛୋଟ ଛୋଟ ମାଛ କ୍ୟୁଟ୍ କ୍ୟୁଟ୍ ମାଛ। मामा बहुत दे मोटे ଏକୋଇଶଟା ଗଣିକି ଦିଅ 7ଟାକୁ। ଗୋଟେ ଗୋଟେ ନେଇକି ପକା ତା ଭିତରେ କେତେ ଜିଦି କରିବ ବାଡ଼ା ଖାଇବାକୁ ଦେଇଦେଲି ମାଛକୁ ମନ ଖୁସି ପଡୁ ପଡୁଆ ଖାଇଲେ ଖାଇଦେଲେ। ଏଇଟା କାହିଁ ଖାଇବି ଖାଇବା କଥା 3-3ଟା ଖାଇଲେ